ନା ନା ମୋର ପାହାଚରେ ଯେତେବେଳେ ପାଦ ପଡ଼ିଲା ପଚାରିଲା ମୂର୍ଖ କହିଲେ ସବୁ ପଥର ଗୁଡାକ ଧଳାଳିଆ ଧଳାଳିଆ ନଅ ନମ୍ବର ପାହାଚଟା କଳାଳିଆ କଳା ମୁଗୁନି ମାଙ୍କଡ଼ା ପଥର ଶ୍ରୀମନ୍ଦିରକୁ ବାପା ଯିବେ ଦେଖିବେ ନଅ ନମ୍ବର ପାହାଚଟା କଳା ମୁଗୁନି ମାଙ୍କଡ଼ା ପଥର ତ ପୁଣି ସେଇ ପାହାଚ ଉପରେ ବସି ପଣ୍ଡା ମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦିଅନ୍ତି ବା ଶ୍ରାଦ୍ଧ ଦିଅନ୍ତି ନଅ ନମ୍ବର ପାହାଚ ଉପରେ ଆଠ ନମ୍ବର ପାହାଚରେ ଦେଲେ ହବନି ସାତ ନମ୍ବରରେ ଦେଲେ ହବନି ନଅ ନମ୍ବରରେ କାହିଁକି ଦେଲେ କହିଲେ ମୋର ଇଏ ଶିଳା ଅବବେ ତବ ପଦାଙ୍କ ପର ଏବେ ପିତୃ ପିତା ମହ ଉଦ୍ଦେଶ୍ୟ ପିଣ୍ଡ ଦେବେ ଯେ ନର ସେଦିନ ବାପା ନଅ ନମ୍ବର ପାହାଚ ଯୋଉଟା କି ଆପଣ ମାନଙ୍କର ଗୟା ଶିଳା ବା ମୁକ୍ତି ଶିଳା ଗୟାସୁରଙ୍କ ନାଁରେ ସେ ଶିଳାର ନାଁ ହେଇଛି ଗୟା ଶିଳା ଗୟାଙ୍କର ତାଣ୍ଡବକୁ ଯେତେବେଳେ ପୃଥିବୀ ସହି ପାରିଲା ନା ନାରାୟଣ ବର ଦେଇଛନ୍ତି ଗୟାସୁରକୁ ତେଣୁ ଗୟାସୁର ଆଉ ଇନ୍ଦ୍ରଚନ୍ଦ୍ର ପୃଥିବୀ ସୂର୍ଯ୍ୟ ମାନୁନି ଯେତେବେଳେ ନ ମାନିଲେ ନାରାୟଣ ସୁଦର୍ଶନ ଚକ୍ରକୁ ପଠେଇଲେ କହିଲେ ଗୟାସୁରର ଗଣ୍ଡିରୁ ମୁଣ୍ଡଟାକୁ ଛେଦନ କରିଦେଇକି ଦିଅ ସୁଦର୍ଶନ ଚକ୍ର ପାରିଲାନି ଫେରି ଆସିଲା ଯାହାକୁ ନାରାୟଣ ବର ଦେଇଛନ୍ତି ସେ ଚକ୍ର ଯାଇକି ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବ ପଛକୁ ଫେରି ଆସିଲା ସୁଦର୍ଶନ ନିଜେ ଗଲେ ବୈକୁଣ୍ଠପତି ନାରାୟଣ ମାଗିଲି କହିଲେ ଗୟା ତମେ ଯୁଦ୍ଧରେ ଜିତିଗଲ ଚକ୍ର ଭେଦ କରିପାରିଲାନି ମାନେ ତମେ ଜିତିଲ ମୁଁ ହାରିଗଲି ଯୁଦ୍ଧ ନିୟମ କହୁଛି ଯୁଦ୍ଧରେ ଯିଏ ଜିତେ ସିଏ ହାରିବା ବାଲାଟାକୁ ଦିଏ ଯିଏ ତମେ ଜିତିଲ ମୁଁ ହାରିଲି ମୁଁ ମାଗିବି ତମେ ଦବ ଗୟାସୁର କହିଲା ପ୍ରଭୁ ଆପଣ ବୈକୁଣ୍ଠପତି ନାରାୟଣ ଆପଣ ମାଗିବେ ନା ହଁ ମୁଁ ମାଗିବି ତମେ ଦବ ଗୟା କହିଲେ ପ୍ରଭୁ ଦେବି ନା ସେମିତି କହିଲେ ହବନି ସତ୍ୟ କର ସତ୍ୟ କଲେ ମୁଁ ତମକୁ ମାଗିବି ଗୟାସୁର କହିଲା ପ୍ରଭୁ ସତ୍ୟ ସତ୍ୟ ତିନିବାର ସତ୍ୟ ଯାହା ମାଗିବ ମୁଁ ଦେବି ବୈକୁଣ୍ଠପତି ନାରାୟଣ କହିଲେ ତମର ଇଏ ଯୋଉ ଭୟଙ୍କର ରୂପ ଆକୁ ପୃଥିବୀ ସହି ପାରୁନି ତମେ ଜନସମାଜର ହିତ ପାଇ ଅନ୍ୟ ଏକ ରୂପକୁ ପରିବର୍ତ୍ତନ ହୁଅ ନାରାୟଣଙ୍କର ଆଶୀର୍ବାଦ ଗୟା ବାପା କଣ ହେଲା ନା ଗୋଟିଏ ଶିଳା ଗୋଟିଏ ପଥର ଆକୃତି ହେଇଗଲି ସତ୍ୟ ରଖିଲେ କହିଲେ ପ୍ରଭୁ ମୁଁ ସିନା ପଥର ହେଲି ମୋର ତାଣ୍ଡବକୁ ପୃଥିବୀ ସହି ପାରୁନଥିଲା କିନ୍ତୁ ମୋର ହିତରେ ଜନସମାଜର ମଙ୍ଗଳ ହବ ମୋ ପାଇଁ ଜନସମାଜ ସମସ୍ତ ଉପକୃତ ହେବେ କଣ ଉପକୃତ ନା ମୁଁ ଯଦି ପଥର ହେଲି ମୁଁ ପଥର ହେଇକି କଣ କରିବି ମତେ କୁହ ବୈକୁଣ୍ଠପତି ନାରାୟଣ କହିଲେ କହିଲେ କଳି ଯୁଗରେ ମୁଁ ନୀଳାଦ୍ରି ନାଥ ନାମରେ ଜଗନ୍ନାଥର ନାଥ ନାମରେ ଜଗନ୍ନାଥ ହିଁ ପୂଜା ପାଇ ତମେ ରହିବ କୋଉଠି ନା ନବମ ନମ୍ବର ନଅ ନମ୍ବର ପାହାଚରେ ତମରି ଉପରେ ବସି ପିତୃପିତାମହଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦେବେ ନରନାରୀମାନେ ଗୟା ସତ୍ୟ ରଖିଲେ କହିଲେ ଯଦି ମୋ ଉପରେ ବସି ତାଙ୍କ ପିତୃପିତାମହ ଲାଗି ଯୋଉ ନର ପିଣ୍ଡ ଦେଲା ମୁଁ ଯୋଉଦିନ ଦେଖିବି ମୋରି ଉପରେ ବସିକି ଯିଏ ପିଣ୍ଡ ଦେଇଛି ତା ସାତ ପୁରୁଷ ଉଦ୍ଧାର ନ ହେଇଛି ସେଇଦିନ ପୁଣି ମୋର ଇଏ ପଥରରୁ ଭାଙ୍ଗି ଗୟାସୁର ରୂପକୁ ଧାରଣ କରିବ ନାରାୟଣ କହିଲେ ତେଣୁ ନବମ ନମ୍ବରରେ ରହିଲେ ଗୟାଙ୍କ ନାଁରେ ଗୋଟେ ତୀର୍ଥ ରହିଲା ବାପା ଗୟା ତୀର୍ଥ ଗୟା ତୀର୍ଥ ତେଣୁ ଗୟା ଶିଳା ଉପରେ ବସି ନବମ ନମ୍ବର ପାହାଚରେ ବସି ପିତୃପିତାମହଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦେଲେ ପୁରାଣକୁ ଆମର ସାତ ପୁରୁଷ ଉଦ୍ଧାର ହୁଏ ଯୋଉଦିନ ନ ହେବେ ଗୟାସୁର କହିଛନ୍ତି ପୁଣି ପଥରରୁ ଭାଙ୍ଗି ଗୟାସୁର ରୂପକୁ ଧାରଣ କରିବି ନଅ ନମ୍ବର ପାହାଚ ଗଲା ପାହାଚର ସଂଖ୍ୟା ବାପା କେତେଟା ବାଇଶ ପାବଛ ଚକା କୈବଲ୍ୟ ହେଉଛି ବି କା ହାଣ୍ଡିକ ପଡ଼େଶୀ କା ମନରଙ୍କା ଛଡ଼ାଇବା ଥକା ମନ ଦେଖିବା ବାଇଶଟା ପାହାଚ ବାପା ତା ନା କାହିଁ ହେଲା କେତେବେଳେ ଗଣି ମନ୍ଦିର ଯାଇଛ ଚୌଧୁରୀ ବାବୁ କେମିତିକା ବାଇଶ ପାହାଚ ହଉଛି ପୁରୀ ତାର ଗୋଟେ ଦେଖିବା
আপন মানে পচারলে মু কইবি না বেত বাড়ি যো পর্যন্ত বাজুছি বাস ডাউক মানে যো পর্যন্ত মন্দির কো জিবে বাপা গণিবে মো কথা কো পরীক্ষা করি গোটা বেত বাড়ি যো পর্যন্ত বাজুছি খেলা সে পর্যন্ত পাঁচর সংখ্যাটা হচ্ছে 1900 গুমুট দ্বারা রে আউ গটিয়ে পাঁচ খেলা কোড়ি কোড়ি আউ কৈবল্য খলা আড়কু গলা বড়কু আউ জড়িয়ে পাঁচ ইয়াকো মিশাই কে 22 বাবা মিশাই কে 22 পাঁচ বেত বাড়ি যো পর্যন্ত বাজুছি আপনা গণিছেন ঠিক জানিছেন ঠিক পাহাচ বেতবাড়ি বাজিবা পর্যন্ত হচ্ছে 1900 গুমুট দ্বারা আউ গোটিয়ে পাঁচ 1920 কৈবল্য খোলা আড়কু গলা বেড়ে আউ যোড়িয়ে পাঁচ 22 একা বেড়া কি 22 পাঁচ পড়ব এপট কুয়া সেপট কুয়া আউ মঝিরে রয়েছে 19টা 19 গুমুট দ্বারা গোটে 20 কৈবল্য খোলা আড়কু গলা বেড়ে 22 22 পাঁচ কাই হলা মাপরে যা ছিড়া না তোমার মিস্ত্রি হইকি যাইতল 22 পাঁচ বাপা সে পাহাচর আগর না থিলা বহিষ্ট পাবছ বাবা অর্থ মন্দির বাহারে যে পাহাচ থাকে তাকে বহিষ্ট পাবচ বলে কুহযায় ইয়ে প্রথম কারণ কালক্রমে বহিষ্ট পাবচটি অপ্রভ্রংশ হয়ে যাইছে দ্বিতীয়ত বাই ঈশ বাই কইলে বাইয়া হই ঈশ কইলে শঙ্কর ভগবান দিনে সে পাহাচ উপরে বসিছিলে বলি তা না হইছে 22 পাহাচ 22 দ্বিতীয় মত তৃতীয় মত বাই কইলে যে কি বাই ঠাকুরানি লক্ষ্মী ঈশ কইলে তাঙ্ক স্বামী লক্ষ্মী কো স্বামী কি নারায়ণ বা জগন্নাথ তেনু বাই ঈশ লক্ষ্মী নারায়ণ পাহাচ জয়দেব গোস্বামী গীত গোবিন্দ পদটি শ্রী জয়দেব কবেরি দং শ্রী জয়দেব কবেরি দং মুদিত মুদারং শ্রী জয়দেব জয়দেব গোস্বামী গীত গোবিন্দ বাপা পদটিয়ে কহিলা